କାହାକୁ ଏମିତି ପାଣି କଖାରୁ ରାଇ ଖାଇବାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ବାପା ଆଜି ସକାଳୁ ପୁରା କଷି ପାଣି କଖାରୁଟିଏ ତୋଳି ଆଣିଥିଲେ ବାଡ଼ିରୁ। କହିଲେ ମାରେ ତାକୁ ବଡ଼ି ପକେଇ କ'ଣ ଟିକେ ବନେଇଦେବ। ମୁଁ କହିଲି ଠିକ୍ ଅଛି ବାପା। ସକାଳର ଜଳଖିଆ ପ୍ରସ୍ତୁତ କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ପାଣି କଖାରୁକୁ ସୁନ୍ଦର ଭାବରେ କାଟିବା ପାଇଁ ବସିଗଲି। ପାଣି କଖାରୁ, ସାରୁ ଓ ଆଳୁକୁ ସୁନ୍ଦର ଭାବରେ ଚୁନ ଚୁନକି ଟିକେ କାଟି ଦେଇଥିଲି। ଧଳା ସୋରିଷ, କଳା ସୋରିଷ, ରସୁଣ ଓ ଲଙ୍କାକୁ ବାଟି ଗୋଟେ ମସଲା ପ୍ରସ୍ତୁତ କରିଦେଇଥିଲି। କଡ଼େଇରେ ତେଲ ପକାଇ ବଡ଼ି ଭାଜି ଦେଇଥିଲି। ସେଥିରେ ପଞ୍ଚଫୁଟଣ, ପିଆଜକୁ ମଧ୍ୟ ଭାଜି ଦେଇଥିଲି। କାଟିଥିବା ପରିବାକୁ ମଧ୍ୟ ସୁନ୍ଦର ଭାବରେ ଭାଜି ଦେଇଥିଲି। ସେଥିରେ ଲୁଣ, ଲଙ୍କା ଚୁନା ଓ ହଳଦୀ ଚୁନା ଟିକେ ପକାଇ ତାକୁ ଟିକେ ଭାଜି ଦେଇଥିଲି। ସେଥିରେ ବଟା ମସଲା ଓ ସୁନ୍ଦର ଭାବରେ ଟମାଟୋକୁ ପକାଇଦେଲି। ଟିକେ ଗରମ ପାଣି ଦେଇଦେଇ ପରିବା ସିଝିବା ଯାଏଁ ଛାଡ଼ିଦେଲି। ପରିବା ସିଝିଗଲା ପରେ ସେଥିରେ ବଡ଼ି ପକାଇ ଦେଇଥିଲି। ତା ଭିତରେ ଛୁଆ ଆସି ପଚାରୁଛି, ମାମା ତମେ କ'ଣ କରୁଛ? ମୁଁ କହିଲି ରୋଷେଇ କରୁଛି ନା ମା। ଝିଅ ଟିକେ ଧନିଆ ପତ୍ର ପକାଇ ପାଣି କଖାରୁଟି ପ୍ରସ୍ତୁତ କରିଦେଲି। ଆଜି ଦ୍ୱିପହର ଖାଇବାରେ ଭାତ ସହିତ କୋଳଥ ଡାଲି, ତା ସହିତ ପାଣି କଖାରୁ ରାଇକି, କୋବି ଆଳୁ ଭଜାକୁ ସେଉ ଦଳା ଚକଟା ପକାଇ ସମସ୍ତେ ଖାଇ ଦେଇଥିଲୁ।